ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା ଉଭୟ ନାରୀ ଏବଂ ପୁରୁଷ ଜାଣିବା ନିହାତି ଜରୁରୀ। ପିତୃପୁରୁଷମାନଙ୍କ ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗର କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗର କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଦିଗ ଆଡ଼କୁ ରହିବ, ଏଥିରେ ମଙ୍ଗଳ ହୁଏ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ଆଗକୁ ରଖନ୍ତୁ। ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ସ୍ୱାମୀ ଓ ସ୍ତ୍ରୀଙ୍କ ପାଇଁ ଏହା ମଙ୍ଗଳ ଅଟେ। ଗୋଟିଏ ହାତ ଉଠାଇ କିମ୍ବା ମଣିଷ କାହାରିକୁ ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ଯଦି ହ୍ୟାଣ୍ଡେଲ ଧରିଛନ୍ତି ତେବେ ମୁଣ୍ଡ ତଳକୁ କରିଦିଅନ୍ତୁ, ସେତିକି ହିଁ ଯଥେଷ୍ଟ। କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ପେଟର ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଅଳ୍ପ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହିଙ୍ଗୁ ବ୍ୟବହାର କରନ୍ତୁ। ଗଡରେଜରେ ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। ଯଦି ଏପରି ହୁଏ ତେବେ ଘରର କାହାର ବା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଏବଂ ତା ପଛରେ ସବୁବେଳେ ଟଙ୍କା ଖର୍ଚ୍ଚ ହେବ। ଅମୃତଭଣ୍ଡା ପତ୍ର ହେଉଛି ଏକ ଘରୋଇ ଉପଚାର ଯାହା ଆମ ଶରୀରରେ ପ୍ଲାଟେଲେଟ୍ ବୃଦ୍ଧି ପାଇଁ କାମ କରେ। ଭାରତର ଅଧିକାଂଶ ମହିଳା ଆଇରନ୍ ଅଭାବରେ ପୀଡ଼ିତ। ଶୁଖିଲା ନଡ଼ିଆରେ ଆଇରନ୍ ଭରପୁର ଅଟେ। ଯଦି ଆପଣ ଏହାକୁ ପ୍ରତିଦିନ ନିଜ ଖାଦ୍ୟରେ କିଛି ରୂପରେ ଅନ୍ତର୍ଭୁକ୍ତ କରନ୍ତି ତେବେ ଶୀଘ୍ର ଆପଣଙ୍କ ଆଇରନ୍ ପୂରଣ ହେବ। ଅଦା ରସରେ ମହୁ ମିଶାଇ ସେବନ କରିବା ଦ୍ୱାରା ଏହା କାଶ, ନାକ ବନ୍ଦ, ଜ୍ୱର ଭଳି ସମସ୍ୟାରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ଗଳାରେ ଘା ଏବଂ ଯନ୍ତ୍ରଣା ପାଇଁ ମହୁ ହେଉଛି ବହୁତ ଭଲ ଚିକିତ୍ସା ଅଟେ। ମଲ୍ଲଯୁଦ୍ଧ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ମାଛ ତେଲ ଶ୍ୱାସ ରୋଗକୁ ନିୟନ୍ତ୍ରିତ କରେ। ଅଙ୍ଗୁରରେ କର୍କଟ ନିରୋଧକ ଶକ୍ତି ରହିଛି। ବାଦାମ ତେଲ ମୁଣ୍ଡରେ ମାଲିସ କଲେ ଦିମାଗ ତେଜ ହୋଇଥାଏ, ତା ସହିତ ଚୁଟି ଲମ୍ବା ଏବଂ ମଜବୁତ ହୋଇଥାଏ। ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଆପଣଙ୍କ ମୃତ୍ୟୁ ହୋଇପାରେ। ବୟସ ବଢ଼ିବା ସହିତ ଖାଦ୍ୟ ବି କମ୍ କରିଦିଅନ୍ତୁ। ଆୟୋଡିନ୍ ଲୁଣର ବ୍ୟବହାର କମ୍ କରନ୍ତୁ। ଫ୍ରିଜ୍, ଏସିର ବ୍ୟବହାର କମ୍ କରନ୍ତୁ। ରାତି ସମୟରେ ଅଧିକ ଭାତ ପେଟ ଭରି ଖାଇବା କଥା ନୁହେଁ, କାରଣ ଭାତ ଶୀଘ୍ର ହଜମ ହୋଇନଥାଏ। ରାତିରେ ଦହି, ଚାଉଳ କିମ୍ବା ରାଜମା ପରି ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ଅତି କମ୍ରେ ରାତ୍ରି ଭୋଜନ ପରେ 500 ପାଦ ଚାଲିବା ଜରୁରୀ। ସକାଳେ ଖାଲି ପେଟରେ ଚା, କଫି, ଥଣ୍ଡା ପାନୀୟ, ମଦ୍ୟପାନ, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, please like, share and subscribe କରନ୍ତୁ। ଧନ୍ୟବାଦ।